ଚକୋବର ଆଇସ୍କ୍ରିମ୍ ଖାଇବି। ତୋତେ ବା ଥଣ୍ଡା ପାଟି ଘା ହେଇଛି ନା ପାଟି ଘା ହେଇଛି ନା ଆଉ ଚକୋବର ଆଇସ୍କ୍ରିମ୍ ଖାଇବୁ। ଏଇଠି ବସିଛ ତାପରେ ଯା ସେଇଠି ବସିବି। ଝୁଲା ଟିକେ ଦେଖ। ଝିଅ ଅନା ଭଲ ଲାଗୁଛି ଝିଅ ଭଲ ଲାଗୁଛି ମଜା ଲାଗୁଛି ଭଲ ଲାଗୁଛି। କ'ଣ ଲାଗୁଛି ମଜା ଲାଗୁଛି। ଲାଇକ୍ କରିଦିଅ କୋଉଠି ହାତରେ କହ ମୁଁ ଧରିଛି ତତେ ପଡ଼ିବୁନି କହ କହୁନୁ।